2025 ମସିହାରେ ଏସିଆ କପ୍ ରାଇଜିଂ ଷ୍ଟାର୍ସରେ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଏକ ବଡ଼ ବିବାଦ ମୁଖ୍ୟ ଖବର ପାଲଟିଥିଲା। ପାକିସ୍ତାନ ମ୍ୟାଚ୍କୁ 8 ୱିକେଟରେ ଜିତିଥିଲା, କିନ୍ତୁ ମ୍ୟାଚ୍ ସମୟରେ ମାଜ ସଦାକତଙ୍କ ଏକ ବିବାଦୀୟ କ୍ୟାଚ୍ ପଡ଼ିଆରେ ପ୍ରବଳ ହଙ୍ଗାମା ସୃଷ୍ଟି କରିଥିଲା। ଭାରତୀୟ ଦଳ ଏବଂ ଅଧିନାୟକ ଜିତେଶ ଶର୍ମା ଅମ୍ପାୟାରଙ୍କ ନିଷ୍ପତ୍ତିରେ ଏତେ ଅସନ୍ତୁଷ୍ଟ ଥିଲେ ଯେ କିଛି ସମୟ ପାଇଁ ଖେଳ ବନ୍ଦ ହୋଇଗଲା। ସୁୟାଶ ଶର୍ମା 10ମ ଓଭରରେ ବୋଲିଂ କରୁଥିଲେ। ପ୍ରଥମ ବଲ୍ରେ ମାଜ ସଦାକତ ଏକ ବଡ଼ ସଟ୍ ମାରିଥିଲେ। ବାଉଣ୍ଡ୍ରିରେ ଠିଆ ହୋଇଥିବା ନେହେଲ ୱାଧେରା ବାୟୁରେ ବଲ୍କୁ ଧରିବା ପାଇଁ ଏକ ଚମତ୍କାର ପ୍ରୟାସ କରିଥିଲେ। ଭାରସାମ୍ୟ ହରାଇ ସେ ବାଉଣ୍ଡ୍ରି ଭିତରେ ଠିଆ ହୋଇଥିବା ନମନ ଧୀରଙ୍କ ପାଖକୁ ବଲ୍ ଫିଙ୍ଗି ଦେଇଥିଲେ ଏବଂ ଧୀର କ୍ୟାଚ୍ ଧରିଥିଲେ। ଟିମ୍ ଇଣ୍ଡିଆ ଭାବିଥିଲା ଯେ ସେମାନେ ୱିକେଟ୍ ନେଇଛନ୍ତି ଏବଂ ଖେଳାଳିମାନେ ସେଲିବ୍ରେସନ୍ କରିବାକୁ ଲାଗିଲେ। ତଥାପି ରିପ୍ଲେ ଦେଖିବା ପରେ ତୃତୀୟ ଅମ୍ପାୟାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇ ସଦାକତ not out କରିଥିଲେ। ନିଷ୍ପତ୍ତି ନେବା ପରେ ତୁରନ୍ତ ଭାରତୀୟ ଅଧିନାୟକ ଜିତେଶ ଶର୍ମା ରାଗିଯାଇ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ତାଙ୍କୁ ତାଙ୍କ ସହିତ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କର ପ୍ରବଳ ଯୁକ୍ତିତର୍କ ସତ୍ତ୍ୱେ ଅମ୍ପାୟାର ନିୟମ ଅନୁସାରେ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିପାରିନଥିଲେ ଏବଂ ସଦାକତ କ୍ରିଜ୍ରେ ରହିଥିଲେ। ବିବାଦ ସତ୍ତ୍ୱେ ସଦାକତ ଏକ ଚମତ୍କାର ଖେଳ ଖେଳିଥିଲେ। ସେ 47 ବଲରୁ ଅପରାଜିତ 79 ରନ୍ କରି ମାତ୍ର 13 ଓଭର 2 ବଲ୍ରେ ପାକିସ୍ତାନକୁ ବିଜୟ କରାଇଥିଲେ। ସଦାକତ ସାତଟି ଚୌକା ଏବଂ ଚାରିଟି ଛକା ମାରିଥିଲେ ଏବଂ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଭାରତ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 45 ରନ୍ ଚମତ୍କାର ଇନିଂସ ଖେଳିଥିଲେ ଏବଂ ନମନ ଧୀର 35 ରନ୍ର ଯୋଗଦାନ ଦେଇଥିଲେ। ବୈଭବଙ୍କ ଆଉଟ୍ ହେବା ପରେ ଭାରତର ଇନିଂସ ପତନ ଘଟିଥିଲା। ସମଗ୍ର ଦଳ 136 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।